ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ପୋଟଳ କଷା ତିଆରି କରିବି। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ଦରକାର। ସେଥିପାଇଁ 7ରୁ 8ଟି ପୋଟଳ ନେଇଛି, 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 3ରୁ 4 ଚାମଚ ସୋରିଷ ତେଲ। ୟା ବଦଳରେ ଆପଣ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଏଇଟା ଭଲ ଟେଷ୍ଟ ଆସିଥାଏ। 2ଟି ତେଜପତ୍ର ଆଉ ମସଲା ତିଆରି କରିବା ପାଇଁ 6ରୁ 7ଟି ଗୋଲମରିଚ, 2ଟି ଲବଙ୍ଗ, 4-5ଟା ଗୁଜୁରାତି, 1 ଇଞ୍ଚ ଡାଲଚିନି, 2 ଇଞ୍ଚ ଅଦା, ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବଦଳରେ ଆପଣ କଞ୍ଚା ଲଙ୍କାକୁ ବି ୟୁଜ୍ କରିପାରିବେ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆପଣ ଚାହିଁଲେ ଟମାଟୋର ପେଷ୍ଟ ବି ୟୁଜ୍ କରିପାରିବେ। ହାଫ୍ ଚାମଚ କସ୍ତୁରୀ ମେଥି। ମସଲା ତିଆରି କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଜିରା, ଅଦା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚକୁ ଦେଇଦେବା। ଆପଣ ଚାହିଁଲେ ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ବି ୟୁଜ୍ କରିପାରିବେ। ଏବେ ଏଥିରେ 1ରୁ 2 ଚାମଚ ପାଣି ଦେଇଦେବା। ତ ଏଥିରେ ଏକାବେଳେ ପାଣି ଦେବେନି, ପରେ ଦରକାର ପଡ଼ିଲେ ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେବେ। ଆଉ କଭର ବନ୍ଦ କରିକି ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେବା। ମସଲାକୁ ତ ଏଇଠି ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେଲି ଆଉ ତାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ ଏହାକୁ ସାଇଡ୍ କରି ରଖିଦେବା। ତ ଏବେ ପୋଟଳକୁ ଚାଞ୍ଚି ନେବା। ଗୋଟେ ପୋଟଳ ନେଇକି ପ୍ରଥମେ ତା 2 ସାଇଡ଼କୁ କାଟି ନେବା, ତାପରେ ଛୁରୀ ସାହାଯ୍ୟରେ ତା ଚୋପାକୁ ଚାଞ୍ଚି ନେବା। ଚାଞ୍ଚିବା ପାଇଁ ପିଲର ବା ଚଞ୍ଛା ୟୁଜ୍ କରିବେନି। ତ ଏଇଠି ଗୋଟେ ପୋଟଳ ଚାଞ୍ଚି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ବାକି ରହିଥିବା ପୋଟଳକୁ ମଧ୍ୟ ଚାଞ୍ଚି ନେବା। ପୋଟଳର ଚୋପା ଚାଞ୍ଚି ସାରିଲା ପରେ ୟାକୁ ପାଣିରେ ପୁରା ଭଲ ଭାବରେ ଧୋଇ ନେବା। ତ ଏଇଠି ମୁଁ ସବୁ ପୋଟଳକୁ ପୁରା ଭଲ ଭାବରେ ଧୋଇ ନେଲି। ତ ଗୋଟେ ପୋଟଳ ନେଇକି ତାର ମଝିରୁ ଏମିତି ତେରଛି ହେଇକି କାଟିବା। ଆପଣ ଚାହିଁଲେ ୟାକୁ ଯେକୌଣସି ସେପ୍ରେ କାଟିପାରିବେ, କିନ୍ତୁ ଏମିତି କାଟିବା ଦ୍ୱାରା ଭଲ ସୁନ୍ଦର ଦେଖାଯାଇଥାଏ। ତ ବାସ୍ ସବୁ ପୋଟଳ ଗୁଡ଼ିକ ଏମିତି କାଟି ନେବା। ଆପଣ ଚାହିଁଲେ ପୋଟଳକୁ କାଟିକି ବି ଧୋଇ ପାରିବେ, କିନ୍ତୁ ଧୋଇକି କାଟିବା ଦ୍ୱାରା ଏଥିରେ ପାଣି ପଶି ନଥାଏ ଆଉ ଏହାର ପାଣିଚିଆ ଟେଷ୍ଟ ଲାଗିନଥାଏ। ତ ଏଇଠି ମୁଁ ସଜେଷ୍ଟ କରିବି କି ଆପଣ ଧୋଇ ସାରିଲା ପରେ ହିଁ କାଟନ୍ତୁ। ତ ବାସ୍ ସବୁ ପୋଟଳକୁ ଏଇଠି ମୁଁ କାଟି ନେଲି। ଏବେ ଏହାକୁ ଗୋଟେ ଜାଗାକୁ ଦେଇଦେବା ଆଉ ସାଇଡ଼୍ କରି ରଖିଦେବା। ଆଉ ସିଝେଇକି ରଖିଥିବା ଆଳୁର ଚୋପା ଛଡ଼େଇକି ତାକୁ କାଟି ନେବା। ଆପଣ ଚାହିଁଲେ ସିଝା ଆଳୁ ବଦଳରେ କଞ୍ଚା ଆଳୁକୁ ବି ଏଠି ୟୁଜ୍ କରିପାରିବେ। ସବୁ ଆଳୁକୁ କାଟିକି ମୁଁ ଏଠି ଗୋଟେ ପ୍ଲେଟ୍ରେ ଦେଇଦେଇଛି। ଆଳୁକୁ ସାଇଡ଼୍ କରି ରଖିଦେବା। ଆଉ କାଟିକି ରଖିଥିବା ପୋଟଳରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ତ ଏଠି ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ଅଳ୍ପ ଜଷ୍ଟ ଲୁଣ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ପୋଟଳରେ ଲୁଣ ଆଉ ହଳଦୀକୁ ଏଇଠି ମୁଁ ପୁରା ଭଲ ଭାବରେ ଗୋଳେଇ ନେଲି। ଏଇଟା ଫ୍ରାଏ ହେବା ପାଇଁ ଏଠି ରେଡ଼ି ହେଇଗଲା। ତ ଯିବା ଆମର ଏବେ ଫ୍ରାଏ କରିବା ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଏଇଠି ଗରମ ହେଇ ଆସିଲାଣି। ଏବେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ପୁରା ଧୂଆଁ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଇଠି ପୁରା ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଏଥିରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଥିବା ପୋଟଳକୁ ଦେଇଦେବା। ପୋଟଳକୁ ଦେଲା ଟାଇମ୍ରେ ବହୁତ ତେଲ ଛିଟକି ଥାଏ, ତ ସାମ୍ନାରେ ଏମିତି ଢାଙ୍କୁଣି ଦେଇକି ଦେବେ। 2-3 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ୟାକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ୟାକୁ କଭର କରିକି ବି ଫ୍ରାଏ କରିପାରିବେ। ତ ଯେହେତୁ ଫ୍ଲେମ୍ ହାଇରେ ଅଛି, ୟାକୁ ଏମିତି ଚଲେଇ ନେଉଥିବେ, ନହେଲେ ଏଇଟା ପୋଡ଼ିଯିବ। ପ୍ରଥମ 2-3 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଭାଜିଲା ପରେ ୟାକୁ କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଦେବା ବା ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର କାଢ଼ିବା, ପୋଟଳକୁ ଚଲେଇ ନେବା। ପୋଟଳ ଏଇଠି ଅଳ୍ପ ସିଝି ଆସିଲାଣି, ତ ୟାକୁ ପୁଣି ଥରେ କଭର କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। କଭର କରିବାର ଏଇଠି 4 ମିନିଟ୍ ହେଇଗଲାଣି। କଭର କାଢ଼ିକି ପୋଟଳକୁ ଚଲେଇ ନେବା। ପୋଟଳ ଏଠି ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଏହାକୁ ଏମିତି ଲାଇଟଲି ପ୍ରେସ୍ କରି କରି ଚଲେଇ ନେବା। ପ୍ରେସ୍ କରିକି ଚଲେଇବା ଦ୍ୱାରା ଏଥିରୁ ପାଣି ବାହାରି ଆସିଥାଏ ଆଉ ଏଇଟା ପାଣିଚିଆ ଟେଷ୍ଟ ଲାଗେନି। ତ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ପୋଟଳକୁ ଭାଜି ନେବା। ପୋଟଳ ଜଲ୍ଦି ଭାଜି ହେବା ପାଇଁ ମୁଁ ୟାକୁ କଭର କରି ନେଇଥିଲି, କିନ୍ତୁ ଆପଣ ଚାହିଁଲେ ୟାକୁ ପୁରା ବିନା କଭରରେ ହିଁ ଫ୍ରାଏ କରିପାରିବେ। ଆଉ ପୁରା କଭର କରିକି ୟାକୁ ଫ୍ରାଏ କଲେ ୟାର ଭଲ ଟେଷ୍ଟ ଆସେନି। ଯେତେ ପାରିବେ ୟାକୁ ବିନା କଭର କରିକି ଫ୍ରାଏ କରିବେ, ତା ଦ୍ୱାରା ଏଇଟା ଭଲ ଟେଷ୍ଟ ଆସିଥାଏ। ତ ପୋଟଳ ତ ଏଇଠି ଭାଜି ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସାଇଡ଼୍ କରି ରଖିଦେବା। ଆଉ ସେଇ ସେମ୍ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେବା। ଫ୍ଲେମ୍କୁ ହାଇରେ ରଖିକି ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା 2ଟି ତେଜପତ୍ର, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ କିଛି ଟାଇମ୍ ଫ୍ରାଏ କରି ନେବା। ତ ଏଇଟା ଏଠି ଭାଜି ହେଇକି ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲା ଦେଲାବେଳେ ବହୁତ ତେଲ ଛିଟକି ଥାଏ, ତ ଏଥିରେ କେୟାରଫୁଲି ମସଲାକୁ ଦେବେ। 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ମସଲାକୁ ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଫ୍ଲେମ୍କୁ ଲୋ କରି ନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଗୁଣ୍ଡ ମସଲାକୁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରି ନେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ୟାକୁ ଭାଜି ନେବା। ଏବେ ଏଥିରେ ପାଣି ଦେଇଦେବା ଆଉ ମସଲା ସହିତ ୟାକୁ ପୁରା ଭଲ ଭାବରେ ମିକ୍ସ କରି ନେବା। ମୁଁ ଏଠି 1 କପ୍ରୁ ଟିକେ କମ୍ ପାଣି ୟୁଜ୍ କରିଛି। ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର୍ କାଢ଼ିବା, ମସଲାକୁ ଚଲେଇ ନେବା। ମସଲା ଏଠି ପୁରା ଭଲ ଭାବରେ ସିଝି ଯାଇଛି ଆଉ ତା'ର କଞ୍ଚା ବାସ୍ନା ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରି ନେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ଲୁଣ ଦେଇଦେବା। ତ ଏଇଠି ମୁଁ ଏକାଥରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମିକ୍ସ କରି ନେବା ଆଉ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭର୍ କାଢ଼ିବା। ଟମାଟୋକୁ ଏମିତି ମାସ୍ କରି କରି ଚଲେଇ ନେବା। ଟମାଟୋ ଏଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଆପଣ ଚାହିଁଲେ ଆଳୁକୁ ଲୁଣ ଆଉ ହଳଦୀ ଗୋଳେଇକି ତେଲରେ କିଛି ଟାଇମ୍ ଫ୍ରାଏ କରିପାରିବେ। ଭଲ ଭାବରେ ମିକ୍ସ କରି ନେବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ନେବା। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପୋଟଳକୁ ଦେଇଦେବା। ଆଳୁ ଆଉ ମସଲା ସହିତ ୟାକୁ ପୁରା ଭଲ ଭାବରେ ମିକ୍ସ କରି ନେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଫ୍ଲେମ୍କୁ ଲୋ କରିନେବା ଆଉ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ୟାକୁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ କାଢ଼ିବା, ଚଲେଇ ନେବା। ଏବେ ଏଥିରେ କସ୍ତୁରୀ ମେଥି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1 ମିନିଟ୍ ପରେ କଭର୍ କାଢ଼ିବା, ଚଲେଇ ନେବା। ଏବେ ବିନା କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ୟାକୁ ପୁରା ଭଲ ଭାବରେ କଷି ନେବା। ଆଳୁ ଆଉ ପୋଟଳକୁ ମସଲା ସହିତ ଯେତେ କଷିବେ ତା'ର ଟେଷ୍ଟ ସେତିକି ଭଲ ଆସିଥାଏ। ତ ଏଇଟା ତ ଏଇଠି ପୁରା ଭଲ ଭାବରେ କଷି ହେଇଗଲା। ଯଦି ଆପଣ ଶୁଖା ଖାଇବାକୁ ପସନ୍ଦ କରୁଛନ୍ତି ତାହେଲେ ଏତିକିରୁ ହିଁ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ 1 କପ୍ ପାଣି ଦେଉଛି ଆଉ ପାଣିକୁ ଏଇଠି ହାଲକା ଗରମ କରି ନେଇଛି। ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ କଭର୍ କାଢ଼ିବା, ଚଲେଇ ନେବା। ତ ଏଇଟା ତ ଏଇଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଗରମା ଗରମ ଆଳୁ ପୋଟଳ କଷା ଏଇଠି ତିଆରି ହେଇକି ରେଡ଼ି ହେଇଗଲା। ଯେହେତୁ ୟାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିଛନ୍ତି, ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ ଖାଇପାରିବେ। ପୋଟଳର ଅଲଗା ରେସିପି ଦେଖିବା ପାଇଁ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।